ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ସ୍ମାର୍ଟ ବନେଇଥାଏ। ସ୍ମାର୍ଟ ଲୋକ ସମସ୍ତଙ୍କୁ ପସନ୍ଦ ଆସନ୍ତି। ସେମାନଙ୍କର କିଛି କିଛି ଯେଉଁ ଡିଫରେଣ୍ଟ ନେଚର୍ ଥାଏ ସ୍ମାର୍ଟ ବ୍ୟକ୍ତିମାନଙ୍କର, ସେଇଟା ଅନ୍ୟମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଯେତେବେଳେ ଆମେ କାହାକୁ କିଛି କହୁଛନ୍ତି, ସେତେବେଳେ ଆମ ଫେସ୍ରେ ଗୋଟେ ଟ୍ରୁ ସ୍ମାଇଲ୍ ରହିବା ଦରକାର। ସ୍ମାଇଲ୍ ରହିବା ଦରକାର ଆଉ ସେଇ ଲୋକର ଫେସ୍କୁ ଦେଖିକି, ଆଖିରେ ଆଖି ମିଶାଇକି କିଛି କଥା କହିବା ଦରକାର, ଯେଉଁଟାକି ଅନ୍ୟମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ। ଆପଣଙ୍କ କଥାର କିଛି ଭ୍ୟାଲ୍ୟୁ ଅଛି ବୋଲି ସେମାନେ ଅନୁଭବ କରିବେ। ଯେତେବେଳେ ଆପଣ କାହାର କଥା ଶୁଣୁଛନ୍ତି, ସାମ୍ନାବାଲା କିଛି କହୁଛି, ଆପଣ ଶୁଣୁଛନ୍ତି, ସେ ସମୟରେ ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ସେ କଥାର ଗୁରୁତ୍ୱ କେତେ ଅଛି ନ ଅଛି, ଆପଣ ତାକୁ କେତେ ୟୁଟିଲାଇଜ୍ କରିବେ ନ କରିବେ ଅଲଗା କଥା, କିନ୍ତୁ ସାମ୍ନାବାଲାଙ୍କୁ ଧ୍ୟାନର ସହିତ ଶୁଣନ୍ତୁ, ଯେମିତି ତାକୁ ଲାଗିବ ଯେ ତା କଥାକୁ ଆପଣ ନିହାତି କିଛି ଗୁରୁତ୍ୱ ଦେଉଛନ୍ତି। ବିଶେଷ କରିକି ଯେତେବେଳେ ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କର ବସ୍ ବା ଆପଣଙ୍କର ହାୟର ଅଥରିଟି ଯଦି କିଛି କହୁଛନ୍ତି, ତ ସେ ସମୟରେ ତ ଆପଣ ନିହାତି ତାଙ୍କୁ ଧ୍ୟାନର ସହିତ ଶୁଣିବାର ଅଛି, ଯାହାଦ୍ୱାରା କି ସେଇଠି ଆପଣଙ୍କୁ ଜଣେ ଭାବିବ ଯେ ନିହାତି କିଛି ସ୍ମାର୍ଟ ଅଛି, ଗୋଟେ ଭଲ ବ୍ୟକ୍ତି, ଯାହାକି ମୋ କଥାକୁ ସିଏ ଶୁଣୁଛି। ଦ୍ୱିତୀୟତଃ, ନିଜର ପ୍ରଫେସନ୍ ଅନୁଯାୟୀ ନିଜର ପୋଷାକ ପତ୍ର, ନିଜର ଚାଲିଚଳଣି, ଏସବୁକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଧରି ନିଅନ୍ତୁ ଆପଣ ଜଣେ ଶିକ୍ଷକ ଅଛନ୍ତି, ତ ଆପଣଙ୍କୁ ପୁରା ଜେଣ୍ଟଲ୍ ଷ୍ଟାଇଲ୍ରେ ରହିବା ଦରକାର, ପୁରା ସିମ୍ପଲ୍ ଯାହାହେଲେ ବି ଟିକେ ରହିବା ଦରକାର। କିନ୍ତୁ ଆପଣ କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ତାକୁ ନେଇକି ଆପଣ ନିଜର ଡ୍ରେସିଂ ସେନ୍ସ ଉପରେ ମଧ୍ୟ କିଛି କାମ କରିବାର ଅଛି। ନେକ୍ସଟ, ଆପଣ ଯେତେ କ୍ଲୋଜ୍ ହେଲେ ବି ନିଜ ଫ୍ରେଣ୍ଡମାନଙ୍କ ବିଷୟରେ, ନିଜ ବିଷୟରେ ସବୁକିଛି, ଯେମିତିକି ନିଜକୁ ଗୋଟେ ଓପେନ୍ ବୁକ୍ କରନ୍ତୁନି। କାହିଁକିନା ଆପଣ ଯଦି ସବୁକିଛି ଖୁଲମ ଖୁଲା କହିଦେବେ, ଆପଣଙ୍କ ବିଷୟରେ କିଛି ସିକ୍ରେଟ୍ ହିଁ ନଥିବ। ଆପଣଙ୍କ ବିଷୟରେ ଯଦି କିଛି ମିଷ୍ଟେରିୟସ୍ କିଛି ନ ରହିଲା ବା କିଛି ଜିନିଷ ସିକ୍ରେଟ୍ ନ ରହିଲା, ସେମାନଙ୍କୁ ଆପଣଙ୍କୁ ଜାଣିବା ପାଇଁ ହିଁ ସୁଯୋଗ ମିଳିବନି। ଯେତେବେଳେ ପର୍ଯ୍ୟନ୍ତ ଆମେ ଜଣକୁ ଭଲସେ ଜାଣିନଥାନ୍ତି ବା ତା ବିଷୟରେ କିଛି ସିକ୍ରେଟ୍ ଥାଏ, ତାକୁ ଜାଣିବା ପାଇଁ ଆମକୁ ଇଚ୍ଛା ହୁଏ, ଆମର ସେତେ ଦିନ ପର୍ଯ୍ୟନ୍ତ ତା ସହିତ ଇଣ୍ଟରେଷ୍ଟ ରହେ। ସେମିତି ସାଙ୍ଗସାଥି, କଲିଗ୍ସ ଯେଉଁମାନେ ବି ଅଛନ୍ତି ଆପଣଙ୍କ ସରାଉଣ୍ଡିଂରେ, କିଛି ଜିନିଷ ଆପଣ ସେୟାର ନ କରିବା ହିଁ ଭଲ। ସେମିତି କିଛି ଜିନିଷ ଆପଣଙ୍କ ପାଖରେ, ଆପଣଙ୍କ କଥା ଆପଣଙ୍କ ଭିତରେ ଥିଲେ ସେମାନଙ୍କର ଇଣ୍ଟରେଷ୍ଟଟା ରହିବ ଆଉ ସେମାନେ ଆପଣଙ୍କୁ ଭଲସେ ବିହେଭ୍ କରିବେ ଆଉ ସେମାନେ ଆପଣଙ୍କ ସହିତ ବହୁତ ଭଲରେ ମିଶିବା ପାଇଁ ବା ଆପଣଙ୍କୁ ଭଲସେ ଜାଣିବା ପାଇଁ ସେମାନଙ୍କର ଉତ୍ସୁକତା ବି ବଢ଼ିବ। ନିଜର କ୍ୱାଲିଫିକେସନ୍, ନିଜର ଦକ୍ଷତା, ନିଜେ କ'ଣ କରିପାରୁଛ, ନିଜ ଭିତରେ କ'ଣ ଏକ୍ସଟ୍ରା କ୍ୱାଲିଟି ସବୁ ଅଛି, ଏସବୁକୁ ଆପଣ କେବେ ବି କାହା ଆଗରେ କୁହନ୍ତୁନି। ଅନ୍ୟମାନଙ୍କ ଆଗରେ ଏସବୁ କେବେ ବି କୁହନ୍ତୁନି। କହିବା ଦ୍ୱାରା କ'ଣ ହୁଏ ନା, ନିଜର ବ୍ୟକ୍ତିତ୍ୱ ହ୍ରାସ ପାଏ ସେମାନଙ୍କ ନଜରରେ। ତ ଆପଣ ଏମିତି କିଛି କାମ କରନ୍ତୁ, ଆପଣ ଏମିତି କିଛି ନିଜର କାର୍ଯ୍ୟ ମାଧ୍ୟମରେ ବା ନିଜର ଯୋଗ୍ୟତା, ଦକ୍ଷତା ଏସବୁ ଦେଖିବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ କିଛି ଗୋଟେ ପ୍ଲାଟଫର୍ମ ନିଜେ ତିଆରି କରନ୍ତୁ। ଆପଣ ଯେଉଁଠି ବି କାମ କରୁଛନ୍ତି, ସେଇଠି ଆପଣଙ୍କର ପରଫର୍ମାନ୍ସ ଭଲ ହେଲେ ଅନ୍ୟମାନେ ଜାଣିବେ। ଅନ୍ୟମାନଙ୍କ ସହିତ ଆପଣ କେମିତି କଥା ହେଉଛନ୍ତି, ଅନ୍ୟମାନଙ୍କ ସହିତ ଆପଣ କେମିତି ଡିଲ୍ କରୁଛନ୍ତି, ପ୍ରୋବ୍ଲେମ୍ ଟାଇମ୍ରେ ଆପଣ କେତେ ପେସେନ୍ସ ରଖୁଛନ୍ତି, ସେସବୁରୁ ଜଣଙ୍କର ବ୍ୟକ୍ତିତ୍ୱ, ଜଣଙ୍କର ସବୁକିଛି ଜଣାପଡ଼େ। ନିହାତି ଆବଶ୍ୟକ ନହେଲେ ନିଜର ଶିକ୍ଷାଗତ ଯୋଗ୍ୟତା, ନିଜର ନିଜ ଭିତରେ ଥିବା କାର୍ଯ୍ୟଦକ୍ଷତା, ଏସବୁ ବିଷୟରେ କେବେ ବି ନିଜେ ଶବ୍ଦରେ ଅନ୍ୟମାନଙ୍କ ଆଗରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁନି। ନିଜର ପ୍ରଶଂସା ନିଜ ମୁହଁରେ କେବେ ବି, ସ୍ମାର୍ଟ ବ୍ୟକ୍ତି ବା ଯେଉଁମାନେ ଚାଲାକ ବ୍ୟକ୍ତି, ସେମାନେ କେବେ ବି ନିଜର ପ୍ରଶଂସା ନିଜ ମୁହଁରେ କରନ୍ତିନି। ନେକ୍ସଟ, ଯେଉଁଠି ବି ଆପଣ କାମ କରୁଛନ୍ତି, ଘରେ ହେଉ, ବାହାରେ ହେଉ କିମ୍ବା ଯେକୌଣସି ଜାଗାରେ ମଧ୍ୟ, ଆପଣଙ୍କଠୁ ବୟସରେ ଯେଉଁମାନେ ଛୋଟ, ସେମାନଙ୍କୁ ସ୍ନେହ ଆଦର କରନ୍ତୁ ହାର୍ଟଲି। ଆଉ ଯେଉଁମାନେ ଆପଣଙ୍କଠୁ ବୟସରେ ବଡ଼, ସେମାନଙ୍କୁ ଆପଣ ଯଥେଷ୍ଟ ସମ୍ମାନ କରନ୍ତୁ। ବୟସ୍କମାନଙ୍କୁ ସମ୍ମାନ ଆଉ ସାନମାନଙ୍କୁ ସ୍ନେହ କରିବା, ଏଇ ଯେଉଁ ଗୁଣ ଦ୍ୱାରା ମଧ୍ୟ ଆପଣଙ୍କର ସ୍ମାର୍ଟନେସ୍ ବାହାରକୁ ଜଣାପଡ଼େ। ଯେଉଁମାନେ ଆପଣଙ୍କ ପାଖରେ ଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ବୋଲି ସେମାନେ ମନେ କରନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରୁ ଆପଣ କିଛି ବି ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।